ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ। ଆମ ଗାୟକ ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ସେନାପତି, ଗ୍ରାମ ସଭା ମୋଡ଼। ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ ଗାୟକ ଅଭିମନ ନାୟକ ମହୋଦୟ ବିଲ୍ୱମଙ୍ଗଳ ବିଷୟ ଆରମ୍ଭ କରିଥିଲେ ଏବଂ ଯେଉଁ ସ୍ଥାନରୁ ସେ ତାକୁ ଅଧା ରଖି ଛାଡ଼ିଥିଲେ ତାପରେ ମୁଁ ତାର ପରିସମାପ୍ତି କରିଥିଲି। ଏଠି ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଶଙ୍କର ମତ ଚୈତନ୍ୟ ପଥ, ଇଏ ହଉଛି ପ୍ରଭୁଙ୍କୁ ପାଇବାର ବାଟ। ଶଙ୍କରାଚାର୍ଯ୍ୟ ମତ ଦେଲେ ଆଦୌ କର୍ମ ପ୍ରସଙ୍ଗା, ଆଦ୍ୟରୁ ଆମେ ଯୋଉ ସବୁ କର୍ମ କରିଛେ ଆତ୍ମସତ୍ତା ସହିତ ସେ କର୍ମଫଳଟା ସଂଶ୍ଲିଷ୍ଟ ହେଇକି ଥାଏ। ଯୋଗ ମାୟା ଆମ ଆତ୍ମାଟାକୁ ଗୋଟା ଷଟ୍ କୋଷ ବିଶିଷ୍ଟ ଶରୀରରେ ଆବଦ୍ଧ କରି ମାତୃଗର୍ଭକୁ ନିକ୍ଷେପ କରେ। ମାତୃଗର୍ଭଟା ପଣ୍ଡିତ ହଉଛି କୁମ୍ଭୀପାକ ନର୍କ, କୁମ୍ଭୀପାକ ନର୍କ ହଉଛି ମାତୃଗର୍ଭ। ବିଷ୍ଠା ଅଛି, ମୂତ୍ର ଅଛି, ଅଗ୍ନି ବି ଅଛି। ଅଗ୍ନି କିଏ? ଜଠରାଗ୍ନି, ଜଠରାଗ୍ନି ଉତ୍ତାପ ଅଛି ଆଜ୍ଞା। ଦୀର୍ଘ ଦିନ ପର୍ଯ୍ୟନ୍ତ 9-10 ମାସେ କାଳ ଆଲୋ ମାଥରେ ଭାବିଲ ମାତୃଗର୍ଭରେ ଗୋଟା ଜୀବ ଏମିତି ବୁଲିକିରି ଚାପି ହେଇକିରି ଥବ, ହାତ ଗୋଡ ଯୋଡ଼ିକିରି ଥବ, କେତେ କଷ୍ଟ ସେ ଭୋଗୁଥବ, ଉତ୍ତାପ ପାଉଥବ, ମଳମୂତ୍ର ଗନ୍ଧର କଷ୍ଟ କେତେ ଦିନ ଚାପି ହେଇକିରି ଥବ। ଏଇଟା କଣ କୁମ୍ଭୀପାକ ନର୍କ ନୁହେଁ କି? ଆପଣ ସମସ୍ତେ ନର୍କ ଦଣ୍ଡ ଭୋଗୁଛନ୍ତି ନା ନାହିଁ? ଭୋଗିଛନ୍ତି ନା ନାହିଁ କହିଲେ? ସମସ୍ତେ ଭୋଗିଛନ୍ତି। ଗୋଟା ଗୋଟା ନର୍କ ବର୍ଣ୍ଣନା ଦେବି ଆଜ୍ଞା। କୁମ୍ଭୀପାକ ନର୍କ, ଆଉ ଗୋଟା ଅଛି କାକଦ୍ରୋଣୀ ନର୍କ। କାକଦ୍ରୋଣୀ, କାକଦ୍ରୋଣୀ ନର୍କ କଣ? ସମୟ ନେବେ, ଆଉ ଯୋଡ଼ା ନର୍କ କଥା କହିବି ଆଗକୁ ଯିବି। କାକଦ୍ରୋଣୀ ନର୍କ କଣ? ଆପଣଙ୍କ ହସ୍ତପଦ ବନ୍ଧନ ପୂର୍ବକ ଆପଣଙ୍କୁ ଗୋଟେ ଜାଗାରେ ପକେଇଦେବେ ଯମଦୂତ ଆଜ୍ଞା। ଏ ମା, କାକଦ୍ରୋଣୀ ନର୍କ କଣ? ହସ୍ତପଦ ବନ୍ଧନ ପୂର୍ବକ ଫିଙ୍ଗିଦେବେ ଯମଗଣ, ତୀକ୍ଷ୍ଣ ଚଞ୍ଚୁରେ କାଉମାନେ ସବୁ ଖୁମ୍ପିକିରି ଖାଇବେ, ଖୁମ୍ପିକିରି ଖାଇବେ କାକଦ୍ରୋଣୀ ନର୍କ। ଏଠି କାକଦ୍ରୋଣୀ ନର୍କ କିଏ? ମଶା ଡାଉଁଶ ଓଡ଼ଶ ପତଙ୍ଗ କେତେ ଯେ କାମୁଡ଼ିଲେ, କାକଦ୍ରୋଣୀ ଜୀବନ ତ ଭଗୁ ଅଛି ଭଲେ। ଭାଗବତ ଭୂଷଣ ବଳଭଦ୍ର ପଣ୍ଡା, ଗାୟକ ଚିହ୍ନ ଆଜ୍ଞା ବଳଭଦ୍ର ପଣ୍ଡା ମହୋଦୟ ଗୋଟା ପଦ ଲେଖିଲେ। ସଂସ୍କୃତ ତ ଭାଗବତର କଥା ଅଛି, ଓଡ଼ିଆ ଅନୁବାଦ କରିଦେଲେ, କଲେ ମଶା ଡାଉଁଶ ଓଡ଼ଶ ପତଙ୍ଗ କେତେ କାମୁଡ଼ିଲେ କାମୁଡ଼ିଲେ ଆଜ୍ଞା। ଦେଖନ୍ତୁ, ପିଲାଟା ଜନ୍ମ ହେବା ପରେ ତାକୁ ଯେତେବେଳେ ଶୋଇ ଦଉଛନ୍ତି ଗୋଟା ଖଟ ଉପରେ, ଏବେ ସିନା ସରକାର ସବୁ ପ୍ରକାର ବ୍ୟବସ୍ଥା କଲେଣି, ତାକୁ କେତେ ମଶା ଡାଉଁଶ ଓଡ଼ଶ ପତଙ୍ଗ କାମୁଡ଼ୁଛନ୍ତି କାମୁଡ଼ିଲେ। କବି କହିଲେ ହେଉଛି କାକଦ୍ରୋଣୀ ନର୍କ, ତାକୁ ଖୁଟିକିରି ସବୁ ଖାଉଛନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ଦେଖନ୍ତୁ ମନେକର ଜଣଙ୍କର କ୍ୟାନ୍ସର ହେଇଛି, ଗୋଟା ବିରାଟ ବିସ୍ଫୋଟକ ଘା ହେଇଛି, ତା ଦେହରେ ସବୁ ଜୀବାଣୁ ମାନେ ସୃଷ୍ଟି ହେଲେଣି, ତାକୁ କାମୁଡ଼ିକିରି ଖାଉଛନ୍ତି, କଷ୍ଟ ସେ ଭୋଗୁଛି, ଯାଇପାରୁନି, ମରିପାରୁନି, ଚିତ୍କାର କରୁଛି, ତାକୁ ଯେତେ କାମୁଡ଼ି କାମୁଡ଼ି ଖାଉଛନ୍ତି। ଏଠି ବ୍ୟାସମତ ଦେଲେ ସେ କାକଦ୍ରୋଣୀ ନର୍କ ଭୋଗ କରୁଛି, ତାକୁ ସବୁ ଖୁମ୍ପି ଖୁମ୍ପିକିରି ଖାଉଛନ୍ତି ଜୀବାଣୁ ମାନେ, ଯାଇପାରୁନି, ଉଠିପାରୁନି, କିଛି କହିପାରୁନି, ଆକୁ କହନ୍ତି କାକଦ୍ରୋଣୀ ନର୍କ। ସେଟା ହଉଛି ବିଷୟା ନର୍କ, ବିଷୟା। ଇଏ ବିଷୟା ନର୍କ କଣ? ଆଜ୍ଞା, ବିଷୟା ହଉଛି ଗୋଟାଏ ସର୍ପ, ତାର ପଣ୍ଡିତ ପାଞ୍ଚଟା ଫଣା। ଆମେ ଯୋଉ ବିଷୟା ନର୍କ ଅହି ନର୍କ କହୁଛେ, ସମସ୍ତେ କହନ୍ତି ଗୋଟା ଗୋଟା କୁକର୍ମରେ ଯଦି ଅନ୍ତର୍ଗ ବାହାରିଲା, ତୁ ଅହି ନର୍କ ଭୋଗ କର, ଅହି ନର୍କ ଭୋଗ କର। କଣ ଅହି ନର୍କ ଭୋଗ କର? ଅହି କହିଲେ ସର୍ପ ଆଜ୍ଞା, ହାତ ପାଦ ବାନ୍ଧିଦେବେ,
ବିଷଧର ସର୍ପତାକୁ ଯୋଉ ଖୁପିକିରି ଖାଇବେ ଶରୀରଟା ଜଳୁଥିବ, ଆକୁ କହନ୍ତି ଅହିନର୍କ। ଆଜ୍ଞା ଅହିନର୍କ ବିଷୟା ଯୋଉ ଅହିନର୍କ ବିଷଧର ସର୍ପ ଦଂଶନ କରେ ଶରୀର ଜଳିଯାଏ। ଆଜ୍ଞା ସର୍ପର ପାଞ୍ଚଟା ଫଣା, ବିଷୟା ରୂପକ ସର୍ପର ପାଞ୍ଚଟା ଫଣା, ସେ କଣ କାମ ଏ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଇଏ ବିଷୟର ହଉଛି ପାଞ୍ଚ ଫଣା। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଇଏ ପାଞ୍ଚ ଫଣା କେମିତି ଦର୍ଶନ କରୁଛି, ଆଉ ଏ ବିଲୁଆ ମଙ୍ଗଳକୁ କେମିତି ଦର୍ଶନ କରୁଛି ବିଷୟ ଫଣା, ସେ ନର୍କଦଣ୍ଡ ଭୋଗୁଛି ଆଉ କେମିତି ଉଦ୍ଧାର ପାଇବ ଆପଣ ମାନେ ଦେଖନ୍ତୁ। ଶୁକ ଏ ଯୋଉ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ସେ କେମିତି ଦର୍ଶନ କରୁଛି, ଏଇ କଥାକୁ ଆଶ୍ରୟ କରି ଆଜି ମୁଁ ଗୋଟେ କାହାଣୀ ଆପଣଙ୍କୁ ଶୁଣେଇବି। ଇଏ ଗୀତ ବୋଲିବ ସୁଯୋଗ ଦେବି। ଶୁକ ସେ କାହାଣୀଟା କୋଉଠୁ ଆରମ୍ଭ, ଭଞ୍ଜ ସାହିତ୍ୟ, ପାଲାର ମାନ ବଡ଼ା ଭଞ୍ଜ ସାହିତ୍ୟ କଲା ବୁଦ୍ଧି ଉତ୍ତମ ଯାହାର କାବ୍ୟ ବିଧାନ ଆଜି ମୋ କଥାକୁ ଶୁଣିବେ କିଏ, ଇଏ ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନେ, କାବ୍ୟ ଏବଂ ଅଭିଧାନରେ ଯାହାର ପାରଦର୍ଶିତା ଥବ ସେ ସେନାପତି କଥାକୁ ଶୁଣିକିରି ଭଲ ବୋଲି କହିବ। ଆଉ ନହେଲେ ଭାତ ଖାଇଲା ବେଳେ ଯିଏ ଭାତ ଡାଲି ମାନ ଖାଇ ଖଟା ଖୋଜିବେ, ମୁଁ ଆଉ କଣ କରିବି, ଟିକେ ଖଟା ଲଗେଇବି ନା, ଆଜି ପୁରା ଖଟା ହେଇଥିଲା। ରହ ଏ ନାଚ ଗୀତ ହଉଛି ଖଟା ଖଟା, ଆପଣ ମାନେ ବିଚାର କରିନିଅନ୍ତୁ। ରାଜ୍ୟଟାର ନାଁ ହଉଛି ଚମ୍ପାବତୀ ନଗର ନଗର। ଆଜ୍ଞା ଏ ରାଜ୍ୟର ରାଜା ହେଉଛନ୍ତି ଲୋମପାଦ। ଲୋମପାଦ ବାବୁରେ ବାର ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ସେ ରାଜ୍ୟରେ, ବାର ବର୍ଷ ପର୍ଯ୍ୟନ୍ତ ବର୍ଷା ନାହିଁ। ମା ଶୁଣ କେମିତି କଥା, ଅହିନର୍କ କେମିତି ଏଇ ଯୋଉ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧା କହୁଛି। ଆଜ୍ଞା ବାର ବର୍ଷ ପର୍ଯ୍ୟନ୍ତ ବର୍ଷା ନାହିଁ ନାହିଁ। ରାଜା ରାଜା ଯିଏ ରାଜ୍ୟର ମୁଖ୍ୟ, ତାଙ୍କ ଅନ୍ତରଟା କାନ୍ଦୁଛି, ମୋ ପ୍ରଜାମାନେ କେମିତି ବଞ୍ଚିବେ, ମୁଁ କଣ କରିବି, ସେମାନଙ୍କୁ କେମିତି ବଞ୍ଚେଇବି, ବର୍ଷା କେମିତି ହବ। ପଣ୍ଡିତ ମାନଙ୍କୁ ଡାକିଲେ, ପଣ୍ଡିତ ମାନେ ବସିଛନ୍ତି, ବିଚାର ବିମର୍ଶ ହେଲା, ସମସ୍ତେ ମତ ଦେଲେ, ଜଣେ ଯଦି ଆସିବେ ବର୍ଷା ହବ ସେ କିଏ ନା ବିଭାଣ୍ଡକ ଋଷିଙ୍କର ପୁତ୍ର, ନାମଟା ତାଙ୍କର ଋଷ୍ୟ ଶୃଙ୍ଗ, ଋଷ୍ୟ ଶୃଙ୍ଗ ଋଷି ଆସିଲେ ବର୍ଷା ହବ। ଋଷ୍ୟ ଶୃଙ୍ଗ ଋଷି କି ଆଣିବ, କିଏ କିଏ ଆଣିବ କିଏ ଆଣିବ। ଆଜ୍ଞା ରାଜା ଗୋଟା ପଞ୍ଚରତ୍ନ ଥାଳି ବୁଲେଇଲେ, ବୁଲେଇଲେ ଗୋଟା ଥାଳିରେ ପାଞ୍ଚ ପ୍ରକାର ରତ୍ନ ରଖି ରାଜ୍ୟ ସାରା ବୁଲେଇଲେ, ବୁଲେଇଲେ କଲେ କିଏ ଅଛ, ବିଭାଣ୍ଡକ ଋଷିଙ୍କ ପୁତ୍ର ଋଷ୍ୟ ଶୃଙ୍ଗକୁ ଆଣିବ, ଆଣିବ ଇଏ ରାଜ୍ୟରେ ବର୍ଷା ହବ। ଯିଏ ଆଣିବ ସିଏ ପଞ୍ଚରତ୍ନ ଥାଳି ନବ, ଯିଏ ଆଣିବ ସେ ଏ ଉପହାରଟାକୁ ନବ। ରାଜ୍ୟ ସାରା ତାଙ୍କର ଚାର ମାନେ ବୁଲୁଛନ୍ତି, ଏତିକି ବେଳେ ଗୋଟାଏ ନାରୀର ଦୃଷ୍ଟି ପଡିଲା। ସେ ନାରୀ ସେ କିଏ, ତା ନାଁଟା ହଉଛି ଜରତା। ଗୋଟା ବେଶିଆ ଚିନ୍ତାମଣି କଥା ଶୁଣୁଥିଲେ, ପାଲାଟା କେମିତି ମିଶି ମିଶି ଯାଏ ଆପଣ ଟିକେ ଆଜି ଅନୁଭବ କରନ୍ତୁ। ଜରତା ବେଶିଆ ସେ ଦେଖିଲା, ମନ ଖୁସି ହେଲା, ଭାବିଲା ଏ ପଞ୍ଚରତ୍ନ ଥାଳିକି ମୁଁ ନେବି, ମୁଁ ନେବି, ମୁଁ ତ ତାଙ୍କୁ ଆଣିବି। କଲା ବେଶିଆ ସାର ଜରତା ତା ରତା ହୋଇ ନେଲା, ଅନୁଆ ଜନ୍ମ ତପସ୍ୱୀ ଆଣିବି ବୋଲିଲା। ଜରତା ଦେଖିଲା ହେଇଟିବା ପଞ୍ଚରତ୍ନ ଥାଳି ଧରିଛନ୍ତି, ଅନେଇଲ ହେଇଟିବା ମୁଁ ଆଡକୁ ଅନେଇଲ ସେ ଥାଳିଟାକୁ ମୁଁ ନେବି ବା, ପଞ୍ଚରତ୍ନ ଥାଳିକି ମୁଁ ନେବି। ଏ ପଞ୍ଚରତ୍ନ ଥାଳିକି ତମେ ନବ, ମୁଁ ନେବି। ତମେ କି ମଲା ମତେ ଜାଣିନ, ତମେ କି ଜରତା, ତମେ ଜରତା। ହଁ ଆରେ ଇଏ ପଞ୍ଚରତ୍ନ ଥାଳିକି ଇଏ ନବ, ମୁଁ ନେବି, ମୁଁ ଆଣିବି।
ଲେଖିଲେ ଭଞ୍ଜ ବାପା ଭଞ୍ଜ ସାହିତ୍ୟ ରସଗୋଲା ଚୁପୁଡି ଦେଲେ ଯେମିତି ସିରା ଭଞ୍ଜ ସାହିତ୍ୟରେ ସେମିତି ସିରା ଆଉ ପରିଶ୍ରମ ପାଲାବାଲା କରୁନାହାନ୍ତି ପାଲାବାଲା ପରିଶ୍ରମ କରୁଛନ୍ତି ନା କଲା ବୃଷବ ଗୋଡ଼ାଇ ଧେନୁ ପଛରେ ଯେ ବୃଷବ ଗୋଡ଼ାଇ ଧେନୁ କେମିତିଆ ପଦ ଟିକେ ଶୁଣ ଶୁଣ କଲା ବୃଷବ ଗୋଡ଼ାଇ ଧେନୁ ପଥରେ ଯେମନ୍ତ ଧେନୁ କହିଲେ ଗାଈ ଆପଣ କିଛି ଭାବିବେନି ଗାଈକି ଯେମିତି ଦେଖିଲେ ସ୍ୱର୍ଣ୍ଣ ବ୍ୟାକୁଳ ହେଇଯାଏ କଲା ମୁଁ ସେମିତି ତାକୁ ଏମିତି କାମ କରିବି ମୁଁ ତାଙ୍କୁ ସେମିତି ଏମିତି କାମ କରିବି ବେଦ ଛାଡ଼ିଦେବେ ବେଦ ଛାଡ଼ିକି ମୋ ପଛେ ପଛେ ଗୋଡ଼ାଇ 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 ଆସିବି ମୁଁ ତାଙ୍କୁ ଆଣିବି ଆଣିବି ତ କହୁଛି ଆଉ ସତେ ହଁ ତୁ ଟିକେ ଆମ ସହିତ ମୁଁ ଯିବି ଯେ ରାଜ ଦରବାରକୁ ଟିକେ ଚାଲନ୍ତୁ ରାଜାଙ୍କ ଆଗରେ କଥାଟା ପକେଇବା ହଁ ତତେ ସେ ଦବା ପାଇଁ ପଛରି ହଁ ରାଜି ହେବେ କିନା ଟିକେ ଦେଖିବା ଚାଲନ୍ତୁ ମୁଁ ରାଜାଙ୍କ ପାଖକୁ ଯିବି ଆଉ ସମସ୍ତେ ତାକୁ ପାଛୋଟି ନେଲେ ପହଞ୍ଚିଲେ ରାଜ ଦରବାରରେ ବାପା ହଁ ଜରତା କଥା ଶୁଣିଲେ ରାଜା କହିଲେ ଠିକ ଅଛି ପଞ୍ଚରତ୍ନ ଥାଳି ମୁଁ ତମକୁ ଦଉଛି ନିଅ ନେବି ଯେ କଣ କିନ୍ତୁ ଆପଣ ଟିକେ ମତେ ସାହାଯ୍ୟ କରିବାକୁ ପଡିବ କଣ ସାହାଯ୍ୟ ମୋର କେତେ ସରଞ୍ଜାମ ଦରକାର କଣ ଦରକାର ମୋର ସାଙ୍ଗରେ ବାର ଜଣ ସହଚରୀ ଯିବେ ହଉ ହେଲା ମତେ ଗୋଟେ କଲା ବର୍ଦ୍ଧକି ଡକାଇ ସଜଡ଼ାଇ ଦିଅ ନାଭ ଭୀଷ୍ମ ପରି ମହା ମନୋରମ ହୋଇଥିବ କହିଲା ଆପଣ ଗୋଟେ ସୁନ୍ଦର ଡଙ୍ଗାଟାଏ ମତେ ଦେବେ ସୁନ୍ଦର ବଡ ନାଟାଏ ଦେବେ ଦେବେ ତା ଭିତରେ ଗୋଟେ ସୁନ୍ଦର ଘର ତିଆରି କରିଦେବେ ଉପବନରେ ସଜେଇ ଦେବେ ଦେବେ ଡଙ୍ଗା ଉପରେ ଏମିତି ଗୋଟାଏ ଘର କରି ଉପବନରେ ସଜେଇ ଦେବେ ଯିଏ ଦେଖିବ ଗୋଟେ ସାକ୍ଷାତ ଜଙ୍ଗଲ ଭିତରେ ଜଙ୍ଗଲଟାଏ ଭାବିବ ପୁରା ସେମିତି ଆପଣ ସଜେଇ ଦିଅନ୍ତୁ ସଜେଇ ଦିଅନ୍ତୁ ବର୍ଦ୍ଧଟି କହିଲେ ବଢେଇକି ଡକେଇ ଆପଣ ସଜାଡ଼ି ଦିଅନ୍ତୁ ରାଜା ରାଜି ହେଲେ ବଢେଇକି ଡକେଇଲେ ଅର୍ଥ ବ୍ୟୟ କଲେ ସୁନ୍ଦର ନାଟାଏ ପ୍ରସ୍ତୁତ କଲେ କଲେ ସୁନ୍ଦର ଗୃହଟିଏ ନିର୍ମାଣ କଲେ ଚତୁଃପାର୍ଶ୍ୱରେ ଉପବନ ଭଳି ସଜେଇ ଦେଲେ ଇଏ ଜରତା ବେଶିଆ ନେଲା ବାର ଜଣ ସହଚରୀଙ୍କ ସହିତ ଜରତା ପଣ୍ଡିତେ ନା ଚଲେଇଲା ଚଲେଇଲା ପହଞ୍ଚିଲା ପଣ୍ଡିତେ ଋଷ୍ୟ ଶୃଙ୍ଗ ଋଷିଙ୍କ ଆଶ୍ରମ ପାଖରେ ନା ତାକୁ ଖଟେଇଲା ଜରତା ବେଶିଆ କହିଲା ଲୋ ହେ ମୁଁ ଏଇଠି ରହିଲି ରହିଲି ମୁଁ ଏଇଠି ରହିଲି ତମେ ସମସ୍ତେ ଯାଅ ଯାଅ ସେ ବାବାଜୀ କଣ କରି ତାକୁ ଟିକେ ଥାବ କର ଥାବ କର ତାକୁ ଟିକେ ଦେଖ ତାପରେ ଆଣିବା ଆଜ୍ଞା ଏ ବାର ଜଣ ସହଚରୀ ଗଲେ ଗଲେ ପହଞ୍ଚିଛନ୍ତି ପଣ୍ଡିତ ଆଶ୍ରମ ପାଖରେ କହିଲେ କଣ କରିବା କଣ କରିବା ବଲକି ଅନ୍ତରେ ଥାଇ ଆରମ୍ଭିଲେ ଗୀତ ବଲକି ବଜାଇ ସତ ସ୍ୱର କଲେ ଜାତ ଯେତେ ପଦ ସବୁ ବ ଭଞ୍ଜ ସାହିତ୍ୟ ବୈଦେଶ ବିଳାସ କଲା ବଲରି ବଲରି କଲେ ଲତା ଲତା ଉହାଡ଼ରେ ଏମାନେ ସବୁ ଗୀତ ଗାଇବା ଆରମ୍ଭ କଲେ ସପ୍ତସ୍ୱର ଜାତ କଲେ କେମିତି ଗୀତ ଗାଉଛନ୍ତି ମଠ ପାଖରେ ବୋଲିଲେ ମଠ ପାଖରେ ବୋଲିଲେ ଯୁବବନ୍ଧୁ ମାନଙ୍କର ଆଗ୍ରହ ମନ ଦୁଃଖ କରିବ ପରେ ମଠରେ ନାହିଁ ବାବା ମୁଁ ମାରୁଛି ଛୁରୀ ହେ ମୁନୁଆ ମାତାଜୀ ମଠ ମୋର ପଡିଛି ଖାଲି ମଠରେ ନାହିଁ ବାବାଜୀ ମୁଁ ମାରୁଛି ଛୁରୀ ହେ ମୁନୁଆ ମାତାଜୀ ମଠ ମୋର ପଡିଛି ଖାଲି ହେ ମୁନୁଆ ମାତାଜୀ ମଠ ମୋର ପଡିଛି ଖାଲି ହେ ମୁନୁଆ ମାତାଜୀ ମଠ ମୋର ପଡିଛି ଖାଲି
ଚିତ୍ରପଟ ଲୋ ଭୋଲ୍ଟେଜରେ ଟିକେ ଦୋହଲେ ଦୋହଲେ ତୁ ଏମିତି ଦୋହଲିବାର କାରଣ ସିଏ ନାଚିଲା ବେଳକୁ ମୁଁ ତା ସାଙ୍ଗରେ ହାଇ ଭୋଲ୍ଟେଜ ନାଚିବାକୁ ଚେଷ୍ଟା କରୁଛି। ଅସୁବିଧା କ'ଣ ହେଉଛି? ଆପଣ ଯେତେବେଳେ ସାମ୍ନାରେ ପଡ଼ିଯାଉଛନ୍ତି ମୋ ଭୋଲ୍ଟେଜଟା ତୁ ଠପ୍ କିନ୍ତି ଭୟ ଅଛି ତୁ ବହ ଯେଉଁ ବିଷୟ ଆଜି ଆଲୋଚନା କରାଗଲା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ସେମାନେ ଏହି ପାଲାକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଏତିକିରେ ମୁଁ ନିଶ୍ଚୟ ନିଜକୁ ଧନ୍ୟ ମଣିବି। ଦର୍ଶକ ବନ୍ଧୁ ଆମ ପ୍ରୋଗ୍ରାମ୍ଟି କେମିତି ଲାଗିଲା
ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।